Saudara coba mau wanita raja batu. Aji muni jago mana kamu sini? Kau wanita raja batu le, jangan mana itu. Siha, siha, sempurna saudara. Mau wanita raja batu. Ini aji apa saudara? Gotiye, सुभरा माधुरा संगीत गाइबाकू बहुत ही चाहूँ ला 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 ला
ବିଗତ ଦିନ ଶିଷ୍ୟ ରାଜ୍ୟ ମାର୍ଗରେ ଏହି ମୋର ମୃତ୍ୟୁ ପଥ ତଥାପି ଜାଣିଲି ନାହିଁ ରାଜା ସୁରେନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ଭାବେ ମୋ ବଡ଼ ଭାଇ ଅଶାନ୍ତ ଏହି ମଣିପୁର ରାଜ୍ୟରେ ରାଜା ହେବେ। କନିଷ୍ଠ ପୁତ୍ର ଭାବେ ମୁଁ ନିଶ୍ଚୟ ମୋ ବଡ଼ ଭାଇଙ୍କ ସାହାଯ୍ୟ କରି ତାଙ୍କ ରାଜ୍ୟରେ ନିଶ୍ଚୟ ସାହାଯ୍ୟ କରିବି। ମୁଁ ତେବେ ଯାଏ ମୋ ପିତାକୁ କରିବି ସାକ୍ଷାତ।